ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 20 ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ, ସେ କିଏ ଯିଏ ପାଦରେ ଚାଲିଲେ ବି ଥକି ପଡ଼େ ନାହିଁ। ଉତ୍ତର ଛାଇ। ପ୍ରଶ୍ନ ନମ୍ବର 2, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ସ୍ତ୍ରୀ ଅନ୍ୟ ପୁରୁଷଙ୍କୁ ଦେଇଥାଏ କିନ୍ତୁ ନିଜ ସ୍ୱାମୀକୁ ଦେଇନଥାଏ। ଉତ୍ତର ରାକ୍ଷୀ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ, ଖାଇଲେ କିଏ ମରେ। ଉତ୍ତର ଭୋକ। ପ୍ରଶ୍ନ ନମ୍ବର 4, ସୁନ୍ଦର ପ୍ରଶ୍ନଟିଏ, 9 ଅକ୍ଷର ଇଂରାଜୀ ଶବ୍ଦଟିଏ ଓଲଟାକି ସିଧା ସମାନ ସିଏ, ଆମ ଦେଶର ସେ ଭାଷା ଗୋଟିଏ, ଜାଣିଛ ଯଦି କହିଲ କ'ଣ ସିଏ। ଉତ୍ତର ମାଲାୟାଲମ। ପ୍ରଶ୍ନ ନମ୍ବର 5, ମଜାଦାର ପ୍ରଶ୍ନଟିଏ, ଝିଅମାନେ ପୁରୁଷ ସହ କରନ୍ତି ଝିଅ ସଙ୍ଗେ ନୁହେଁ, କୁହନ୍ତୁ କ'ଣ। ଉତ୍ତର ବିବାହ। ପ୍ରଶ୍ନ ନମ୍ବର 6, ବୁଦ୍ଧିମାନ ପ୍ରଶ୍ନଟିଏ, ଆପଣ ପୋଷାକ ଖୋଲିଲେ ମୁଁ ପିନ୍ଧେ, ମୁଁ ପୋଷାକ ଖୋଲିଲେ ଆପଣ ପିନ୍ଧନ୍ତି, ମୁଁ କିଏ। ଉତ୍ତର ହ୍ୟାଙ୍ଗର। ପ୍ରଶ୍ନ ନମ୍ବର 7, କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ। ଉତ୍ତର ଇଥିଓପିଆ। ପ୍ରଶ୍ନ ନମ୍ବର 8, ସୁନ୍ଦର ପ୍ରଶ୍ନଟିଏ, ଘର ଭିତରେ ଆଉ ଗୋଟାଏ ଘର ଆନନ୍ଦେ ଶୁଅନ୍ତି ନାରୀ ନର, କୁହନ୍ତୁ କ'ଣ। ଉତ୍ତର ମଶାରୀ। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ, ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତା, କୁହନ୍ତୁ କ'ଣ। ଉତ୍ତର ନିଆଁ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ। ଉତ୍ତର ଓଠ। ପ୍ରଶ୍ନ ନମ୍ବର 11, ମୁଁ ସବୁଠାରେ ହେଲେ ମୋତେ କେହି ଧରିପାରନ୍ତି ନାହିଁ, ମୁଁ କିଏ। ଉତ୍ତର ପବନ। ପ୍ରଶ୍ନ ନମ୍ବର 12, କାହାକୁ ନ ଧରି ଭାଙ୍ଗି ହୁଏ। ଉତ୍ତର ପ୍ରତିଜ୍ଞା। ପ୍ରଶ୍ନ ନମ୍ବର 13, ଢଗ ପ୍ରଶ୍ନଟିଏ, ସବୁଜ ସବୁଜ ମାଛର ସବୁଜ ସବୁଜ ଅଣ୍ଡା ଶୀଘ୍ର କହିଥାରେ ପୁଅ, ନହେଲେ ପଡ଼ିବ ଦଣ୍ଡା, କୁହନ୍ତୁ କ'ଣ। ଉତ୍ତର ମଟର। ପ୍ରଶ୍ନ ନମ୍ବର 14, ଏମିତି କେଉଁ ପଶୁ ଅଛି ଯିଏ କେବଳ 10 ମିନିଟରେ ପ୍ରାୟ
135 લીટર પર્યંત પાણી પી પારિબ। ઉત્તર ઓટ। પ્રશ્ન નંબર 15। કેઉં દેશરે જમા ટ્રાફિક સિગ્નલ નહીં। ઉત્તર ભૂટાન। પ્રશ્ન નંબર 16। એમિતિ કેઉં ખાદ્ય અછિ જહા કેબે પચે નહીં કે સડે નહીં। ઉત્તર મહુ। પ્રશ્ન નંબર 17। ન ચાખી મીઠા કણ। ઉત્તર અમૃત। પ્રશ્ન નંબર 18। સુંદર પ્રશ્નટીએ ટીકી ટીકી સાન ઝરકા દુઈટી ખોલીલે દુનિયા દિશે બંધ કરી દેલે ટીકીએ તાહાકુ અંધાર માડી આસે કુહંતુ કણ। ઉત્તર આમર દુઈટી આખી। પ્રશ્ન નંબર 19। કેઉં ફળ ચોપા નહીં કિંબા મંજી નહીં। ઉત્તર તૂતકોળી। પ્રશ્ન નંબર 20। સુંદર ઢગ પ્રશ્નટીએ ઉપરે નિયા તળે નિયા મઝીરે બસીચી પોડા મુહા કુહંતુ કણ। ઉત્તર પોડપીઠા। આપણ માનંક પાઈં બુદ્ધિમાન પ્રશ્નટીએ એમિતિ કેઉં જીનિષ જહા પુઅંક પાખરે અછિ કિંતુ ઝિયંક પાખરે નહીં। ઉત્તરટી જાણીથિલે કમેન્ટ્રે લેખંતુ। ધન્યવાદ।